ବନାଞ୍ଚଳ ରେଞ୍ଜର ଅଫିସ କ'ଣ ପାରିବାରିକ ସମ୍ପତ୍ତି କି? ସ୍ତ୍ରୀ ଚାକିରି କରିଥିଲେ ଅଫିସରେ କାମ କରିବାର ସ୍ୱାମୀଙ୍କର ରହିଛି କି ଅଧିକାର? ଏହାର ଖବର ପ୍ରସାରଣ କରିବାକୁ ଅର୍ଗସ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ରେଞ୍ଜର ପଥର ମାଡ଼ କରିଛନ୍ତି। ବରଗଡ଼ ବନାଞ୍ଚଳ ରେଞ୍ଜରେ ସବୁ ଗଡ଼ବଡ଼ ହୋଇଛି। ଅର୍ଗସ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ପଥର ମାଡ଼ କରିଛନ୍ତି ବରଗଡ଼ ରେଞ୍ଜର। ଫରେଷ୍ଟ ରେଞ୍ଜର ଅଫିସରେ ରାତିରେ କାମ ହେଉଥିବାର ଅଭିଯୋଗ ଆସିଥିଲା, ଯାହାର ସତ୍ୟାସତ୍ୟ ପରଖିବାକୁ ସେଠାରେ ପହଞ୍ଚିଥିଲା ଅର୍ଗସ। ସେଠାରେ ରେଞ୍ଜର ମ୍ୟାଡାମ୍ ତ ନଥିଲେ, ହେଲେ ଅଫିସ ଖୋଲି କମ୍ପ୍ୟୁଟରରେ ସରକାରୀ ଡକ୍ୟୁମେଣ୍ଟ କାମ କରୁଥିଲେ ରେଞ୍ଜର ମ୍ୟାଡାମ୍ଙ୍କ ସ୍ୱାମୀ। ପ୍ରଶ୍ନ କରିବାରୁ ପ୍ରଥମେ ପଳାଇ ଯିବାକୁ ଉଦ୍ୟମ କରୁଥିଲେ ରେଞ୍ଜର ମ୍ୟାଡାମ୍ଙ୍କ ସ୍ୱାମୀ, ଆଉ ମିଛ କହି ଦୋଷ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ରେଞ୍ଜର ମ୍ୟାଡାମ୍। ସେ ବି ପ୍ରଥମେ ନିଜ ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କଲେ, ଅର୍ଗସ ଟିମ୍ ଉପରେ ମିଥ୍ୟା ଅଭିଯୋଗ ଲଗାଇଲେ। ଏତିକି ନୁହେଁ, ଅର୍ଗସ ଟିମ୍ ଉପରକୁ ପଥର ମାଡ଼ ମଧ୍ୟ କଲେ ରେଞ୍ଜର। ଥାନାରେ ଏଫ୍ଆଇଆର୍ ଦେବାକୁ ଧମକ ବି ଦେଇଛନ୍ତି। କୁହନ୍ତୁ କାହିଁକି ବନ୍ଦ କଲେ? ଏବେ ବା କହୁଥିଲେ ଆପଣ କିଛି ଶୁଣନ୍ତୁ, ଏବେ ଆପଣ କହୁଥିଲେ ବା ହଁ ଆମେ ଆସିବୁ ବା, ଏବେ ଡିଏଫ୍ଓଙ୍କୁ ଧରିକି ଆସୁଛୁ, ହଁ ଆସିବୁ ତ ଆସିବୁ। ହଁ ଆପଣଙ୍କର ବିନା ଅନୁପସ୍ଥିତିରେ ଆପଣଙ୍କର ହଜବେଣ୍ଡ କ'ଣ କରୁଥିଲେ ଭିତରେ? ଆପଣ ନା ଥାଇ, ଆମେ ହେଲା ବେଲେ ଆପଣ ନା ଥାଇ ବାବୁ କମ୍ପ୍ୟୁଟର ଖୋଲିକି ବସିଥିଲେ। ଆପଣ କିଛି ନା କରନ୍ତୁ, ହଉ ଠିକ୍ ଅଛି, ଓକେ ଓକେ ଓକେ। ନାଇଁ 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 ଆମକୁ ଆମେ ଆମକୁ ପ୍ରୋବ୍ଲେମ୍ ଅଛେ ସରକାରୀ ଅଫିସରେ। ଯଦି ଜଣେ ଅଣସରକାରୀ ବ୍ୟକ୍ତି ବସିକିରି କାମ କରବା, ଆମକୁ ପ୍ରୋବ୍ଲେମ୍ ଅଛେ ହେଲା। ହଁ ଠିକ୍ ଅଛି, ଧନ୍ୟବାଦ। କିଏ ଛିଲା ଚାନ୍ସ ନା ନା, ଆଜ ଇମିଡିଏଟ ଯାଓ ଯାଓ ଯାଓ, ଅଭିଅସ୍ଲି ନିକାର ପିନ୍ଧିକିରି ଅଫିସରେ କାଁ କରୁଛେ? ଷ୍ଟ୍ରାଉଜର ପିନ୍ଧିକି ଅଫିସରେ କାଁ କରୁଛେ? ମୁଇଁ ଆସ, ହଁ ହେଲା ଠିକ୍ ଅଛେ। ମାର ମାର ପଥର ମାର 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 ପଥର ମାର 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 ସବୁ ଚାଲବା। ସିଓର ସିଓର ଧନ୍ୟବାଦ ଦେବେ ଏଫ୍ଆଇଆର୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।